ଆମ ବେଳେ ଆମ ମା ମାନେ ଆମକୁ ସକାଳୁ ଗାଧେଇ ପାଧେଇ ଆମ ଆଖି ମୁଣ୍ଡରେ ଏମିତି କଳା ଲଗେଇ ଦେଉଥିଲେ ଯେ ଯେମିତି ଆମେ ଛୋଟ ଛୁଆ ନୁହେଁ, କଳା ଭୂତ। ଆଉ ଆଜିକାଲିକା ଛୁଆଙ୍କୁ କଳା ଟିକେ ଛୁଇଁ ଦିଅ, ସାଙ୍ଗେ ସାଙ୍ଗେ ତାଙ୍କର I flu ବାହାରି ପଡ଼ୁଛି। ଆମେ ଆମ ମାଆଙ୍କ ମୋବାଇଲକୁ ଲୁଚେଇକି ସାପ ଗେମ୍ ଖେଳୁଥିଲୁ। ଆଉ ଯଦି ଆମେ ଆମ ମାଆଙ୍କ ହାବୁଡ଼ରେ ପଡ଼ିଗଲୁ, ତାହେଲେ ଆମ ମା ଆମ ପିଠିରେ ଏମିତି ବାଜା ବଜାଉଥିଲେ ଯେ ଆମେ ମୋବାଇଲ ଦେଖିଲେ ଡରୁଥିଲୁ। ହେଲେ ଆଜିକାଲିର ଛୁଆ ମୋବାଇଲରେ 4-5 ଘଣ୍ଟା ୟୁଟ୍ୟୁବ୍ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ଯଦି ଟିକେ ସମୟ ପାଇଁ ତାଙ୍କ ପାଖରୁ ଫୋନ୍ ଛଡ଼େଇକି ନେଇ ଆସିଲା ନା, ସେ ଏମିତି ଘରେ କେନ୍ଦ୍ରା ବଜେଇବେ ଯେ ତୁମେ ନିଜେ ନେଇକି ଫୋନ୍ ତାଙ୍କୁ ଦେଇ ଦେଇକି ଆସିବ। ସେତିକି ପଇସାରେ ଆମ ଭାଇ ଭଉଣୀମାନଙ୍କର ପାଠପଢ଼ା ସରିଯାଉଥିଲା। ସେତିକି ପଇସାରେ ଏବେ ଗୋଟେ ଛୁଆର ଡେଲିଭରି ହେଉଛି। 50,000 ଟଙ୍କାରେ ଆମେ ଚାରି ଚାରି ଜଣ ଭାଇ ଭଉଣୀଙ୍କର ପାଠପଢ଼ା ସରିଗଲା। ହେଲେ ଆଜିକାଲି ଗୋଟେ ଛୁଆର ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଡ଼ମିସନ୍ କଲେ 50,000 ଟଙ୍କା ଲାଗୁଛି। ଆମ ମା ବାପାମାନେ ଯଦି ଆମକୁ ରାଗିକି ଆଖି ଦେଖାଉଥିଲେ ନା, ତାହେଲେ ଆମେ ଆମର ସବୁ ଇଚ୍ଛାକୁ ଆମ ମନରେ ମାରିଦେଉ। ହେଲେ ଆଜିକାଲିର ଛୁଆଙ୍କୁ ଆଖି ଦେଖେଇବା ତ ଦୂରର କଥା, ଯଦି ଆଖି ତାଢ଼ିକି ବି ତାଙ୍କ ହାତରେ ଧରିଦିଅ ନା, ଫେର୍ ବି ସିଏ କହିବେ, "ନା ନା ନା, ମୋର ଏଇଟା ଦରକାର ମାନେ ଦରକାର, ମୁଁ ଏଇଟା ନେବି ନେବି।"